ନମସ୍କାର, ମୁଁ ଶୁଭଶ୍ରୀ ସିଂ ଆପଣମାନଙ୍କୁ ତିନୋଟି ପାରମ୍ପରିକ ଚାଉଳରେ ତିଆରି ପିଠା ଦେଖିବାକୁ ଯାଉଛି। ଆପଣଙ୍କୁ ଏଇ ଚାଉଳରେ ତିଆରି ମଣ୍ଡା, ସିଝା ମଣ୍ଡା ଦେଖାଇବାକୁ ଯାଉଛି, ଯାହା ଲକ୍ଷ୍ମୀଙ୍କ ପାଖରେ ଆମର ପୂଜା ପାଇଥାଏ। ଆଉ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଏଇ ଚାଉଳରେ ମଣ୍ଡା। ଆସନ୍ତୁ ଦେଖିବା କିପରି ମଣ୍ଡା ତିଆରି ହେବ। ପ୍ରଥମେ ଆଗେ ଗ୍ୟାସ ଲଗେଇବା। ବର୍ତ୍ତମାନ ମୁଁ 2 କପ୍ ପାଣି ଦେଇଛି, ତା ଦେହରେ ଚାଉଳ 1 କପ୍ ଦିଆ ହେବ। ଲୁଣ ପକେଇବା, ଆବଶ୍ୟକ ଅନୁସାରେ ଲୁଣ। ପାଖାପାଖି 2 ଚାମଚ ପାଣିକି ବର୍ତ୍ତମାନ ଫୁଟିବାକୁ ଦେବା। ଭଲ ରକମ ଫୁଟିଗଲେ ଚାଉଳ ପକେଇ ଆସ୍ତେ ଆସ୍ତେ ପିଠା ଲାଞ୍ଚିବାକୁ ଲାଗିବ। ପାଣି ଫୁଟିବାକୁ ଲାଗିଲାଣି, ଆମେ ଚାଉଳଟା ଦନ୍ତିବା ପୂର୍ବରୁ ଟିକେ ପାଣିରେ ଚାଉଳ ଗୋଳେଇ ଟିକେ ଦେଲେ ଆଉ ଚାଉଳଟା ବିନ୍ଦା ବାନ୍ଧି ନଥାଏ। ତେଣୁ ମୁଁ ପ୍ରଥମେ ଟିକେ ଚାଉଳ ଗୋଳେଇକି ପାଣିରେ ଦେଇଦେଲି, ଯେଉଁଟାକୁ ଆଉ ବିନ୍ଦା ବାନ୍ଧିବାକୁ ଚାଉଳକୁ ଦେବନି। ବର୍ତ୍ତମାନ ମୁଁ ଚାଉଳ ଏମିତି ଆସ୍ତେ ଆସ୍ତେ ଦେଇ ଯେତେ ଚମଚଳ କରିବେ ସେତେ ଭଲ, ନହେଲେ ବିଣ୍ଡା ବାନ୍ଧିଯିବାର ଚାନ୍ସ ବେଶି। ଭଲ ରକମ ଜନ୍ତିବେ ଯେପରି ପୁରା ପୁରା ଚାଉଳ ଭଲ ରକମ ଜନ୍ତି ହେଇଯିବ, ପାଣି ଶୁଖିଯିବ, ଆଉ ସେଟା କଡ଼େଇରୁ ଆସ୍ତେ ଆସ୍ତେ ଯନ୍ତଣୀଟା ଛାଡ଼ିବାକୁ ଲାଗିବ। ଦରକାର ପଡ଼ିଲେ ଆଉ ଟିକେ ପାଣି ବି ଦେଇପାରିବେ। ଦେଖନ୍ତୁ ବର୍ତ୍ତମାନ ପୁରା ଯନ୍ତ୍ରଣୀ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଯନ୍ତ୍ରଣୀକି ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ 10 ମିନିଟ୍, ତାପରେ କଷ୍ଟ କରିବା, ଗ୍ୟାସ୍ ବନ୍ଦ କରିଦେବା। ଆମର ଯନ୍ତ୍ରଣୀ ଥଣ୍ଡା ହେଇଗଲାଣି, ଦେଖିବା ପିଠା ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଣି ଟିକେ ଛିଞ୍ଚି ତାକୁ ହାଲକା ଭାବରେ ଏଇଭଳି ଚକଟିବାକୁ ଲାଗିବା। ଚକଟା କଲେ ଟିକେ ତେଲ ହାତ ହେଇଯିବା। ପାଣିଟାକୁ ଆଗେ ତତେଇ ଦେବା। ବର୍ତ୍ତମାନ ଆମେ ତେଲ ମାରି ଛାଞ୍ଚରେ ତେଲ ମାରିଦେବା। ଆଉ ପିଠା ବଢ଼ିଆ ଏଇଭଳି ଭାବରେ ପିଠାକୁ ଛେନାରେ ତିଆରି କରିଛି। ଛେନା ଗୁଡ଼କୁ ମୁଁ ଭାଜି ତା ଦେହରେ ଗୋଲମରିଚ ଆଉ ଗୁଜୁରାତି ଦେଇ ଯେଉଁ ପୁର ପ୍ରସ୍ତୁତ କରିଛି।
ବର୍ତ୍ତମାନ ଏଥିରେ ପୁର ମୁଁ ଦେଇ ମଣ୍ଡା ପିଠା ଏଇଭଳି ଭାବରେ ଗଢ଼ିବାକୁ ଲାଗୁଛି। ଦେଖନ୍ତୁ ପୁରା ଏମିତି ପାଣି ହାତରେ ଦବେଇ ଦବେଇ ପିଠାଟି ପୁରା ସମ୍ପୂର୍ଣ୍ଣ ଗୋଲ କରିଦେବେ। ବର୍ତ୍ତମାନ ଦେଖିବା ପାଣି ତାତିଲାଣି। ଏବେ ଆମେ ଛାଞ୍ଚକୁ ଆଧିରେ ଏଇଭଳି ଭାବରେ ବସେଇଦେବା। ତା ମଧ୍ୟରେ ପିଠାକୁ ଏମିତି ଗୋଟି ଗୋଟିକି ତେଲ ଆଗରୁ ମୁଁ ମାରିକି ରଖିଥିଲି, ଆଧିରେ ପିଠା ଗୋଟି ଗୋଟି ଏମିତି ରଖିଦେବା। ତାପରେ ଢାଙ୍କୁଣୀ ଦେଇଦେବା। ପିଠା ସିଝିଗଲା ପରେ ଫେର ବାହାର କରିବା। ଆସନ୍ତୁ ଦେଖିବା ପିଠା ଏଥର ସିଝିଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ କାଢ଼ିବା। ଏଇରକମ ଟାଇପ୍ର ଆସ୍ତେ ଆସ୍ତେ କାଢ଼ିବେ।